ସମସ୍ତଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କରିବା ଉଚିତ। ଜନ୍ମ ସହିତ ମରଣ ଦୁଇ ବନ୍ଧୁ ପରି। କେତେବେଳେ କାହାର ପାଳି ପଡ଼ିବ କିଏ ବା କହିପାରିବ? ତେଣୁ ଅନ୍ତତଃ ମରିବା ପୂର୍ବରୁ ସମସ୍ତଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କରିବା ଉଚିତ। ସ୍ୱାଭିମାନ। ଯେଉଁଠି ଆପଣଙ୍କ ସ୍ୱାଭିମାନର କୌଣସି ମୂଲ୍ୟ ରହୁନି ସେଠାକୁ ଯିବା ବନ୍ଦ କରିଦିଅନ୍ତୁ। ସେଇଟା କାହାର ଘର ହେଉ କି ହୃଦୟ। ଆବଶ୍ୟକତା ଠାରୁ ଅଧିକ ଗୁରୁତ୍ୱ। ଯେଉଁମାନଙ୍କୁ ଆମେ ଆବଶ୍ୟକତା ଠାରୁ ଅଧିକ ଗୁରୁତ୍ୱ ଦେଇଥାଉ ସାଧାରଣତଃ ସେଇମାନେ ହିଁ ଆମକୁ ଅଣଦେଖା କରିଥାନ୍ତି। କାହିଁକି ନା ଇତିହାସ ସାକ୍ଷୀ ଅଛି ଯେ ଯାହା ଆବଶ୍ୟକତା ଠାରୁ ଅଧିକ ହୋଇଥାଏ ତାହା ହିଁ କ୍ଷତି କରିଥାଏ। ଭୟ। ଆଗରୁ ଲୋକେ ମିଛ କହିବାକୁ ଭୟ କରୁଥିଲେ ପାପ ହେବ ବୋଲି, କିନ୍ତୁ ଏବେ ଲୋକ ସତ କହିବାକୁ ଭୟ କରୁଛନ୍ତି ବିପଦରେ ପଡ଼ିବେ ବୋଲି। ଗର୍ବ କରନି। କେବେ ନିଜର ପରିଚୟ ବା ଅସ୍ତିତ୍ୱକୁ ନେଇ ଗର୍ବ କରନି, କାରଣ ସମୟ ଦିନେ ଏମିତି ବି ବଦଳି ଯାଇପାରେ ଯେଉଁ କଥାକୁ ନେଇ ଏତେ ଗର୍ବ କରୁଛ ସେ ଦିନେ ତମ ଦୁଃଖର କାରଣ ପାଲଟିଯିବ। ଆତ୍ମସମ୍ମାନ। ପକେଟରେ ପଇସା ନଥାଉ ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ ଦାନୀ ହେବା ଜରୁରୀ। ବଡ଼ ଲୋକ ହୋଇନଥାଅ ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ଜୀବନ ହେଉଛି ଗୋଟିଏ କଠିନ ପରୀକ୍ଷାର ନାଁ। ଜୀବନ ହେଉଛି ଗୋଟିଏ କଠିନ ପରୀକ୍ଷାର ନାଁ, ଯେଉଁ ପରୀକ୍ଷାରେ ସମସ୍ତଙ୍କ ପାଇଁ ପ୍ରଶ୍ନପତ୍ରଟା ଭିନ୍ନ ଭିନ୍ନ। ତେଣୁ ଅନ୍ୟ କାହାକୁ ଅନ୍ଧ ଭଳି ନକଲ କରିବାକୁ ଗଲେ ପରୀକ୍ଷାରେ ଫେଲ୍ ହେବା ସ୍ୱାଭାବିକ। ଜୀବନରେ କଷ୍ଟ ଦେବା ଭଳି ମଣିଷ ପାଇଛି, କିନ୍ତୁ କଷ୍ଟକୁ ବୁଝିବା ପାଇଁ ମଣିଷ ଆଜି ପର୍ଯ୍ୟନ୍ତ ପାଇନାହିଁ।